ଯାଜପୁର ଜିଲ୍ଲା କପାସିଠାରେ ଅବସ୍ଥିତ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ 2025 ଅନୁଷ୍ଠିତ। ପ୍ରଥମ ଦିନର ମନୋଜ୍ଞ ପରିବେଶରେ କଳସ ଯାତ୍ରା, ଗୁରୁପୂଜନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରୁଣେଶ୍ୱର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ବଟକୃଷ୍ଣ ମହାପାତ୍ର ଓ ବିରଜା ଜ୍ୟୋତିର ସମ୍ପାଦକ ଡକ୍ଟର ଜ୍ଞାନରଞ୍ଜନ ପତି ଯଥାକ୍ରମେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ଉଦ୍ଘାଟକ ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ମୁଖ୍ୟ ବକ୍ତା ଭାବେ ଗୌତମ ରାୟ, ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ଅନ୍ୱେଷା ରେଡ୍ଡି, ସୁନନ୍ଦା ଦାସ, ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ ନିବେଦିତା ପାଣି, ସମାଜସେବୀ ଉମେଶ ଚନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ କରକମଳରେ ପ୍ରତିଭା ସମ୍ମାନ ଓ ସ୍ମରଣିକା ସୁବର୍ଣ୍ଣ ଲିପି ଉନ୍ମୋଚନ ହୋଇଥିଲା। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ପରୀକ୍ଷିତ ସେଠୀ, ସମ୍ପାଦକ ଶରତଚନ୍ଦ୍ର ପରିଡ଼ା, ପ୍ରଧାନ ଶିକ୍ଷକ ହୃଦାନନ୍ଦ ଦାସ ଓ ପ୍ରାଧ୍ୟାପକ ପ୍ରସନ୍ନ ରାଉତ ଏବଂ ପୁରାତନ ଛାତ୍ର ଓ ଛାତ୍ରୀମାନେ ସଭାକୁ ପରିଚାଳନାରେ ସହଯୋଗ କରିଥିଲେ। ମାଟି ଖାଇ ପିଲାଦିନେ କରିଥିଲି ଫାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। 71 ମସିହାରୁ ଜନ୍ମ ହୋଇଥିବା ଏକ ଶିଶୁ ଅନୁଷ୍ଠାନ ଆଜି ଅର୍ଦ୍ଧ ଶତାବ୍ଦୀରେ ପହଞ୍ଚି ପାରିଛି, ଯାହାଫଳରେ ଏଇ ଅର୍ଦ୍ଧ ଶତାବ୍ଦୀ ଧରି ଯେଉଁ ଗୁରୁ ଏବଂ ଶିଷ୍ୟମାନେ ଏଇ ଅନୁଷ୍ଠାନ କାର୍ଯ୍ୟକ୍ରମ ବିଷୟରେ କହିବେ। ମୁଁ ହୃଦାନନ୍ଦ ଦାସ, ପ୍ରଧାନ ଶିକ୍ଷକ, ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟ। ଏ ସୁବର୍ଣ୍ଣ ଜୟନ୍ତୀ ଦୀର୍ଘ 50 ବର୍ଷ ପରେ ଅନୁଷ୍ଠିତ ହେଉଛି। ବିଦ୍ୟାଳୟ 1971 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଶତ ଚେଷ୍ଟା କରି ପୂର୍ବର ମେମ୍ବରମାନେ ଏବଂ ଶିକ୍ଷକମାନେ ସିଲଭର ଜୁବୁଲି କରିପାରିନଥିଲେ। ମହାବୀରଙ୍କ ଆଶୀର୍ବାଦ ଫଳରେ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ଏହା 3 ଦିନ ଧରି ଚାଲିବ, 3ରୁ 5 ତାରିଖ। ପ୍ରଥମେ ଆମେ ଆଜି ସକାଳ 8ଟାରେ ମହାବୀରଙ୍କ ପୀଠକୁ ଯାଇ ପୂଜାର୍ଚ୍ଚନା ସାହାଯ୍ୟ। ଯାଜପୁରରୁ ସୁରଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।